ଜଗନ୍ନାଥ ଆଜି ଯଦି ପୁରୀ ମେଡିକାଲରେ ରୋଗୀ ସେବା କରିଥାଏ ପ୍ରଭୁ ଜଗନ୍ନାଥଙ୍କ ସାର୍ ମାନଙ୍କର ଆଶୀର୍ବାଦ ଭଲ ପାଇବା ସ୍ନେହ ଯଦି ମୋ ଭିଡିଓଟା ସମସ୍ତେ ଦେଖିଲେ ସମସ୍ତେ ସପୋର୍ଟ କରିବେ ତାହେଲେ ମୋ ଭାଇ ବି ଏଇଠି ଚାକିରି ଖଣ୍ଡେ କରେଇଦେବେ ପୁରୀ ମେଡିକାଲ। ଚାକିରି ହେଇଯିବା ଗୀତଟା ଭାରି ଆଶୀର୍ବାଦରୁ ସମସ୍ତ ଭାଇନାନା ମାଉସୀ ମାନ ପାଇଁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଭଜନଟିଏ। ମିଛ ଦୁନିଆରେ ଗୋଟିଏ ସତ ମୋ ପ୍ରଭୁ ଜଗନ୍ନାଥ। ହଉଛି ପୁରୀ ମେଡିକାଲ ର ଭୋଳା ଭାଇ। ଆକୁ କହିଲେ ସମସ୍ତେ ଜାଣନ୍ତି, ଖାଲି ଭୋଳା। ଯୋଉମାନେ ହଇରାଣ ହଉଛନ୍ତି ଆସିବ ଡାଇରେକ୍ଟ ଭୋଳା ଭାଇ ସହିତ କଣ୍ଟାକ୍ଟ କରିବ, ସେ ତମକୁ ସବୁଥିରେ ସାହାଯ୍ୟ କରିବେ। ଯାହାର କେହି ନଥିବେ ତାଙ୍କର ଭୋଳା ଭାଇ ଅଛି। କିନ୍ତୁ ଭୋଳା ଶଙ୍କର ଇଏ ସେମିତି ଭୋଳା ଭାଇ। ଭୋଳା ଶଙ୍କର ଉପରେ ରହିଲେ, ଭୋଳା ଭାଇ ପୁରୀ ମେଡିକାଲରେ ରହିଲେ ଆମର। ଜୟ ଜଗନ୍ନାଥ ଭାଇ। 4-5 ବର୍ଷ ହେଲା ରହିଲି ଆଉ। ମାଗଣା ରୋଗୀଙ୍କ ସେବା କରୁଛ ନା? ଯିଏ ଯାହା କହିଲା ସବୁ କରୁଛ। ବେଶୀ 6 ନମ୍ବରରେ ରହୁଛ ନା? ବେଶୀ ଯାହା ହଉ, ଭଗବାନ ତମକୁ ମଙ୍ଗଳ କରନ୍ତୁ। ଆଉ ଯେତେବେଳେ ଯୋଉ କାମ କରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ। ଜଗନ୍ନାଥ ଆଜି ଯଦି ପୁରୀ ମେଡିକାଲରେ ରୋଗୀ ସେବା କରିଥାଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସବୁ ସାର୍ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା, ଭାଇନାନା ମାଉସୀ ମାନଙ୍କର ଆଶୀର୍ବାଦରୁ ରୋଗୀ ସେବା କରିଛି ଆଉ। ଭଲ। ଜୟ ଜଗନ୍ନାଥ। ତ ଗାଇସ୍, ଏଇ ଭାଇଟାକୁ କିଛି ହେଲ୍ପ କରନ୍ତୁ, ତାକୁ କେମିତି ଗୋଟେ ଚାକିରି ମିଳିଯାଉ ପୁରୀ ମେଡିକାଲରେ। ବହୁତ ନିରୀହ ଭାଇଟେ ମୋର। ଭଗବାନ ଦୟାରୁ ଚାକିରି ଖଣ୍ଡେ ଏଠି ଦେଇଦେବି, କେତେ ସୁବିଧା ହୁଅନ୍ତା ନା? ତଥାପି କେତେ 8-10 ବର୍ଷ ହେଇଗଲା ସେମିତି ମାଗଣାରେ କାମ କରୁଛ ନା ନାଇଁ? 4-5 ବର୍ଷ 5 ବର୍ଷ ହେଇଯିବ ନା? ମ୍ୟାଡାମ ମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଭାଇ ମାଉସୀ ମାନଙ୍କର ସ୍ନେହ ମମତା, ଭଲ ପାଇବା, ତାଙ୍କ ଆଶୀର୍ବାଦରେ ରୋଗୀ ସେବା କରିଥାଏ। ଯଦି ମୋ ଭିଡିଓଟା ସମସ୍ତେ ଦେଖିଲେ ସମସ୍ତେ ସପୋର୍ଟ କରିବେ ତାହେଲେ ମୋ ଭାଇ ବି ଏଇଠି ଚାକିରି ଖଣ୍ଡେ କରେଇଦେବେ ପୁରୀ ମେଡିକାଲରେ। ଦେଖିବେ ମୋର ଏଇ ଭିଡିଓ ତ ସମସ୍ତେ ଦେଖିବେ। ତମେ ଯେମିତି ଲୋକଙ୍କ ସେବା କରୁଛ, ସେମିତି ତମର ଉପର ସେବା କରିବ, ସେଥିରେ କଣ ଅଛି? ମାଉସୀ ଖାଇସାରିଲଣି? ଭାଇ ଭୋଳା ଭାଇ ବିଷୟରେ କଣ ଜାଣିଛ ଟିକେ କୁହ? କେତେ ବର୍ଷ ରହିଲଣି? 5-6 ବର୍ଷ ଆଉ। ଭୋଳା ଭାଇ ସମସ୍ତେ ଏଠି ସାହାଯ୍ୟ କରନ୍ତି ବିନା ମୂଲ୍ୟରେ? କିଛି ପଇସା ନିଅନ୍ତି? ଯାହା ହଉ। ଭୋଳା ଭାଇ ପାଇଁ କଣ କହିବ? ଚାକିରି ହେଇଯିବା ହଉ, ଚାକିରି ବାକିରି ନିଶ୍ଚୟ ହେଇଯିବ ଭୋଳା ଭାଇଙ୍କର। ଭୋଳା ଆଉ କଣ ତମେ କଣ କହିବ? ତମର କଣ ଅଛି? ମୁଁ ଆଜ୍ଞା ଜୀବନ ତ 1 ଲକ୍ଷ ରୋଗୀ ସେବା କଲି। ଆଉ ଯଦି ରୋଗୀ ସେବା ପୁରୀ ମେଡିକାଲ ରୋଗୀ ସେବା କରୁଥାଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଡକ୍ଟର ମାନଙ୍କ, ସବୁ ଡକ୍ଟର ମ୍ୟାଡାମ ସାର୍ ମାନଙ୍କ ଆଶୀର୍ବାଦ ଆଉ ଭାଇନାନା ମାଉସୀ ମାନଙ୍କ ସ୍ନେହ ମମତା, ଭଲ ପାଇବା, ତାଙ୍କ ଆଶୀର୍ବାଦରୁ ଆଜ୍ଞା ରୋଗୀ ସେବା କରୁଛି ଆଉ। ଜୟ ଜଗନ୍ନାଥ। ମା ଦେଇଥାନ୍ତି ଭାଇନାନାକୁ। ଭୋଳା ଭାଇ, ମୋ ପୁଅର ଦିଆ ହେଲା ଆୟୁଷ୍ମାନ। ମୋ ପୁଅର ଆୟୁଷ୍ମାନ ନାଁଟେ। ମାଉସୀ ତମ ଘର କୋଉଠି? କାଳିଆ କଥା। ଆଉ ଇଏ ଭାଇଙ୍କୁ ତମେ କେତେ ଦିନ ହବ ଚିହ୍ନିଲଣ? ହଁ ହଁ, ତମରି ଗାଁର ଇଏ? ଓହୋ, ଏଠି ସବୁ କଣ ବିନା ମୂଲ୍ୟରେ କରନ୍ତି ସମସ୍ତଙ୍କ ସେବା ନା? ଟିକେ ଆମ ଓଡିଶା ସରକାରଙ୍କୁ କହିଲେ କିଛିଟା ରିକ୍ୱେଷ୍ଟ କରିକି ତାଙ୍କୁ ଗୋଟେ ଚାକିରିରେ ରଖିଦିଅନ୍ତେନି? କଣ କହିବାକୁ ଚାହୁଁଛ?
ହଁ ଚାକିରି ରଖିବା ଟିକେ ଆମ ଓଡିଶାର ମୁଖ୍ୟମନ୍ତ୍ରୀ ଯିଏ କି ବଡ ବଡ ଅଫିସରଙ୍କୁ ତମେ ମାନେ କହିଲେ ହିଁ ତମେ ମାନେ ରିକ୍ୱେଷ୍ଟ କଲେ ହିଁ ଭାଇଙ୍କି ଟିକେ ହଁ ସାହାଯ୍ୟ ବିଚାରା ଗରିବ ପିଲାଟା ଏତେ କଷ୍ଟ କରୁଛି ଏତେ ସମସ୍ତଙ୍କୁ ସାହାଯ୍ୟ କରୁଛି ନା। ରୋଗୀଙ୍କ ସେବା କରୁଛି କ୍ଷୀର ଗରମ କରି ଦଉଛନ୍ତି ପାଣି ଗରମ କରି ଦଉଛନ୍ତି ଯେତେବେଳେ ଆସିଲେ ଓଉଛନ୍ତି ବି ସେ ଡାକିଲେ ଏ ପୁଅ ଏଇ କାମଟା କରିଦିଅ ଭାଇ ସେ କରୁଛନ୍ତି ସବୁ ପ୍ରତ୍ୟେକ ସେବା ଆଜ୍ଞା ନୂଆ ଲୋକ ଯିଏ ବି ଆସୁଥିବ ହଇରାଣ ହେଇଯିବ ଯିଏ ଭୋଳା ଧଇଲେ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି ସାହାଯ୍ୟ କରୁଛନ୍ତି କେତେ ସାହାଯ୍ୟ କରୁଛନ୍ତି। ବହୁତ ସାହାଯ୍ୟ କରୁଛନ୍ତି ଠାକୁରଙ୍କୁ ଡାକ ଟିକେ ଯେମିତି ହେଇଯାଉ ତାଙ୍କ ଚାକିରିଟା। ମୁଁ ଡାକୁଛି ଦୟା କାଳିଆ ସେ ଭାଇଙ୍କର କେମିତି ଚାକିରି ଖଣ୍ଡ ଦେଇଦେବ ଧନ୍ୟବାଦ ମାଉସୀ ହଉ ଭୋଳା ତମେ ଆସ ଆଉ। ତ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ଆଉ ଟିକେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଲାଟ୍ରିନ୍ର ଡୋର୍ ନାହିଁ। ତ ଗାଇସ୍ ଏଇ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କର ଯେମିତି ଭଲ ଭଲ ଲୋକଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ପାରିବ ତ ଏଇ ଗରିବ ପିଲାଟାର କିଛି ସାହାଯ୍ୟ ବି ହେଇପାରିବ। ତ ରହୁଛି ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କର ସବସ୍କ୍ରାଇବ୍ କର ବହୁ ମାତ୍ରାରେ ସେୟାର କରିବା ଭୁଲିବେନି। ବାଏ।